ଧୀରେ ଧୀରେ ଖରା ବଢ଼ୁଛି, ଆଉ ପଶ୍ଚିମ ଓଡ଼ିଶାର ଖରା କଥା ତ ଆମେ ସମସ୍ତେ ଜାଣିଛେ। ପ୍ରବଳ ଖରା ହୁଏ ଏଠି, ଏବଂ ବହୁତ ସମୟରେ ଯେଉଁ ନଦୀ ନାଳ ରହିଛି ସବୁକିଛି ଶୁଖିଯାଏ। ଆଉ ଏଠାକାର ଲୋକେ କେମିତି ପାଣି ନେଉଛନ୍ତି ଦେଖନ୍ତୁ, କି ଏଠି ନା ପିଇବାର ପାଣି ସୁବିଧା ଅଛି, ନା ଗାଧୋଇବାର ସୁବିଧା ଅଛି, ଏମିତି ପାଣି ନିଅନ୍ତି। ଏନ୍ତା କରି ପାନ୍ ନେସ ଇ ଖାଲୁ, ଖାଲୁ ନେସ ଇ ପାନ୍ ତ ଖରା ହେଲେ, ଆର୍ ଟିକେ ଖରା ହେଲେ ତ ଶୁଖିଯିବା। ମନ ଭିତରେ ଯେତେ ଆକ୍ରୋଶ ଅଛି, ମାଉସୀ ଜଣକ ସିଧାସଳଖ କହିଦେଇଗଲେ, ପାଣିଠୁ ଆରମ୍ଭ କରିକି ସବୁ ଜିନିଷର ଅସୁବିଧା ଅଛି। ଦେଖୁଥିବେ କେମିତି ପାଣି ନେଉଛନ୍ତି। ଆମେ ଅନେକ ଜାଗାରେ ଦେଖିଥାନ୍ତି କି ପାଣି ନଥାଏ, ନଦୀଟିଏ ଯାଇଥାଏ ସେଠି ଲୋକ ନେଉଥାନ୍ତି, କିନ୍ତୁ ଏଠି କ'ଣ ହୁଏ, ଏଇ ବାଲିକୁ ସେମାନେ ଖୋଳିଥାନ୍ତି, ବାଲିରୁ ପାଣି ବାହାର କରିଥାନ୍ତି, ଆଉ ସେଇ ପାଣିକୁ ଏମାନେ ନେଇକି ଯାଇଥାନ୍ତି। ଯେତେବେଳେ ପାଣି ବାହାରିଥାଏ କିଛି ମାତ୍ରାରେ ବସିଗଲା ପରେ ଏମିତି ପାଣି ନେଇଥାନ୍ତି। ଇ ଇ ପାନ୍ କେ ଡେଲି ପିଇସ କେଁ ଗୋ? ଆର ଫାଲ କେ ଚାଲ ତ ଦେଖମା କେନ୍ତା କରି ନେସ। ପାନ୍ଟା କେନ୍ତା କରସ ମତେ ଟିକେ ବତ ତ। ବସ ବସ, କେନ୍ତା କରସ? ଯେ ଇ ପାନ୍ ଏଟା ତ ଇ ଖରା ମାସ କେନ୍ତା କରସ? ଆର୍ ଟିକେ ଖରା ହେଲେ ରଫା ଆନ୍ସ ଆର୍ ଖୁଲ୍ମୁ ଆର୍ ନେମୁ, ନହେଲେ କେନକେ ଯିମୁ? ଇ ପାନ୍ ତ ପିଇବାର ଯୋଗ୍ୟ ନୁହେଁ, ସେ ଇ ପାନ୍ ଯେନ୍ ଏଟା ତ ପିଇବାର ଯୋଗ୍ୟ ନୁହେଁ, ସେ ପୁରା ଏକଦମ ମାଟି ବାଗିର ହେଇଛେ। ଛାଣି ଦେସୁ ଆର୍ ପିଇସୁ। ଭାଇ ଭାଇ, ଇ ଯେନ୍ ପାନ୍ ଏନ୍ତା କରିକିରି ନଉଛ, ଇଟା କେତେ ବରଷ ହେଲା ଏନ୍ତା ପାନ୍ ନଉଛ? ପାନ୍ ଯେନ୍ ଦିନ ଜଇଁଠାନେ ବସା କନୁ ସେଦିନ ଇ ପାନ୍ ଖାଉଛୁ ଆମେ। ଯେନ୍ ଦିନ ବସା ଇନ ରଖିଛ, ମାନେ ଯେନ୍ ଦିନ ଇନ ଜନ୍ମ ମାନେ କରମ ତମର, ସେଦିନ ଇ ପାନ୍ ଖାଉଛ। ସରକାରର ତ ଏକ ନେଇ ଦିଶବାର, କେନର୍ ପାନ୍ ଖାଏମୁ, ଇନର୍ ପାନ୍ ଖାଉଛୁ ଏକା। ଫିର୍ ବି ହାରା ହାରି କେତେ ବଛର ହେବା ତମ୍କେ? 2008 ନୁ, ହେତ୍କି ବର୍ଷ ଇଠାନର୍ ପାନ୍ ଖାଉଛୁ।